2016 ମସିହାରେ ଗୋଟିଏ ପିଲା ଆଇପିଏସ୍ରେ ଇଣ୍ଟରଭ୍ୟୁରେ ପହଞ୍ଚିଲା। ଯେଉଁମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ସେମାନେ ଦେଖିଲେ ଯେ ଏଇ ପିଲାଟି ମାତ୍ର 33% ମାର୍କ ରଖିକି ଗ୍ରାଜୁଏସନ୍ କରିବ ନା, ଦିନେ ତଳକୁ ଖସିଯିବ। ବୁଝିପାରିଲ ତ? କାରଣ ଗୋଟେ ଡବାରେ ଯଦି ଆମେ ଦିନକୁ ଗୋଟେ ମୁଠାଟେ ଲେଖେ ଚାଉଳ ଭରିବା, ଗୋଟେ ଦିନରେ ତା ଫୁଲ୍ ହେଇନପାରେ, ବଟ୍ 30 ଦିନ ପରେ ସେ ଡବାରେ ଚାଉଳ ଫୁଲ୍ ହେଇଯିବ। ଆଉ ଯଦି ଆମେ ଗୋଟିଏ ଫୁଲ୍ ଡବାର ଚାଉଳ ଡେଇଲି ଟିକେ ଟିକେ ବାହାର କରିବା, 30 ଦିନ ପରେ ସେ ଡବା ଖାଲି ହେଇଯିବ। ଅର୍ଥାତ୍ ତୁମେ ଯଦି ଆଜି ତୁମ ପାଖରେ ଜ୍ଞାନର ଅଭାବ ଅଛି, ଧନର ଅଭାବ ଅଛି, ସଂଘର୍ଷ କର, ଉପାର୍ଜନ କରିବା ପାଇଁ ଚେଷ୍ଟା କର। କମ୍ କମ୍ ଆସିପାରେ, କିନ୍ତୁ କମ୍ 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 ହେଇ ହେଇ ଦିନେ ସମ୍ପୂର୍ଣ୍ଣ ପୁରା ହେଇଯିବ, ତୁମ ସଫଳତା ପାଇଯିବ। ଯଦି ଆଜି ତୁମ ପାଖରେ ଜ୍ଞାନ ଅଛି, ଧନ ଅଛି, ଗର୍ବ କର ନାହିଁ, ଅପଚୟ କର ନାହିଁ, ଆହୁରି ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କର। ଯଦି ନ କରିକି ଗର୍ବ କର, ତାହେଲେ ଧୀରେ ଧୀରେ ତୁମର ଜ୍ଞାନ ମଧ୍ୟ କମିଯିବ। ଆଜି ତୁମେ ବେକାର ଅଛ, ଲୋକେ ତୁମକୁ ନିନ୍ଦା କରୁଛନ୍ତି, ସେଇ ଲୋକଙ୍କ କଥାକୁ ଛାଡ଼। ତୁମେ ତୁମ ପଥରେ ଆଗକୁ ବଢ଼ି ଚାଲ। ଯେଉଁ ଲୋକ ତୁମକୁ ନିନ୍ଦା କରୁଛନ୍ତି, ଦିନେ ସେଇ ଲୋକ ତୁମର ଗୋଡ଼ ଧରିବ, ସାର୍ କହିକି ତୁମକୁ ସ୍ୟାଲ୍ୟୁଟ୍ ମାରିବ। ବଟ୍ ସେତିକି କରିବାକୁ ହେଲେ ତୁମକୁ ସଂଘର୍ଷ କରିବାକୁ ପଡ଼ିବ। ତୁମର ସାଥୀ କେହି ନାହାନ୍ତି ଏଇଠି। ସମସ୍ତେ ସମସ୍ତେ ନିଜ ନିଜର ବାଟର ପଥିକ। ସ୍ୱାର୍ଥପର ଦୁନିଆ। ତୁମକୁ ଏକା ଲଢ଼ିବାକୁ ପଡ଼ିବ, ଏକା ସଂଘର୍ଷ କରିବାକୁ ପଡ଼ିବ। ଭରସା ଯଦି ରଖିବ, ଧୋକା ଖାଇବ। ଭରସା ଯଦି ରଖିବ, ଧୋକା ଖାଇବ। ନିଜେ ଯଦି ସଂଘର୍ଷ କରିବ, ଦିନେ ନା ଦିନେ ସଫଳତା ପାଇବ। ବୁଝିପାରିଲ? ତେଣୁ ଏଇ ଯେଉଁ କାହାଣୀ, ଗୋଟେ +2 ଫେଲ୍ ପିଲା ଯଦି ଆଇପିଏସ୍ ହେଇପାରୁଛି, ତାହେଲେ ଆପଣ କାହିଁକି ନ ହେଇପାରିବେ? ନେକ୍ସଟ ଆଇପିଏସ୍ ଆପଣ ବନନ୍ତୁ ଆଉ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେନି। ସଂଘର୍ଷ କରନ୍ତୁ, ସଫଳତା ଆପଣଙ୍କର ପାଦକୁ ସ୍ପର୍ଶ କରିବ। ଜୟ ଜଗନ୍ନାଥ।